ଅଲଟ୍ରାସାଉଣ୍ଡ ହେଇଥିଲା ସେଇଥିରେ ବେବିର ୱେଟ୍ ହେଇଛି। हेलो सांग मैंने केमी अच्छा आपण मैंने आशा करती बहुत भल थे सेमती भल रुंतु सबुदिन ठाकुर पाखे ये प्रार्थना। तो सांग मैंने आज ठीक लगुच ठीक लगुच आज भिडियो कर गोटे रहस्य अच्छी रहस्य मान आज गुप्त धन कौटे अच्छी आम घर कौटे अच्छी गुप्त धन आम पाइचु भड़ा घरे गुप्त धन आम पाइचु कौटे अच्छी खोला हाब आज तो खोल की देखियो केत टा बाहर के बाहरनी से हिसाब से आज भिडी तो भिडियो को शेष मानने शेष रू सरी फास्ट रू शेष निश्चय देखिए भल लगे लाइक कमेंट सेयार कर निश्चय करेंगे। तो चैनल डेरी नक आरंभ करवा आज ब्लॉग ये तो सागर मैंने फोन थे आपको बैक कल आसवाक बाध्य कहीं आज मुझे जनईबि आम रिसेंटली आम जा राखी को लेकिन जाइल मेडिकल चेकअप टी गोड़ काढ़े सारे सारा बस सार मैडम मोर बस तो रिसेंटली आम क्या मेडिकल जाइलु राखी चेकअप तो राखी चेकअप एमती किसी भी जहाँ भी होती आम आपण मांगे सेयार कर चाहू दीज कहीं आम चाहे ये जोटा मैंने यहाँ वन टाइम जिनस एक्चुअली जोटा हो जाऊँ आउ फेर तो से समस्त नॉलेज रहा दरकार समस्ते भी से कथा कहते आमे भी से कथा भाविचु ये समस्त नॉलेज सब जिन रहा दरकार कहीं जो भूलटा आमर हो नेक्स्ट टाइम आउ को भाई भौणी मैंने से भूल न करूँ सहीटा ही समस्त प्रयास थाए आमर भी सै प्रयास अच्छी आग को मध्य रही कथा जनवर जोटा आमर कि आम जोटा प्रोब्लेम धर या प्रोब्लेम हो जा जोटा जोटा हो तो रेगुला बेस छाड़ दिं जो धर आम कि गोटे यहाँ भूल हो गला तो सीटा को आम सजाड़ू तो से भूलटा जी आप न हो से आम भिड करी कहूँ जो ना ये भूलटा करूँ नेक्स्ट टाइम हेले सहीटा को सजा को बहुत प्रोब्लेम होती आम प्रोब्लेम फेस करूँ तो सहीटा से कि भिडियो समस्त नलेज समस्ते दिखती आउ सब भाई मैंने यूट्यूब दौरान आम भी देवा चेषा करुँ आप भल लगे तो लाइक कमेंट निश्चय सेयार निश्चय करेंगे। ओके तो ये आम पाखे किए अच्छा ये किए अच्छा किए अच्छा किए ये हो जी ही के ना ही ही माते चिन चिन कि मैं चिन ले फेमस हम फेमस है ना ये फेमस है लेनी हम राखी मैडम हमारा फेमस है लेनी तो राखी मैडम आज आज तो कौन समाचार कौन है कि हमारा आज आज मैं तंग पकड़ से बहुत नर्वस नर्वस लग रहा लेकिन क्या जोड़ी कर इनका तो नहीं नहीं आपको दियो भलो नहीं हाँ दिए भल नहीं दिए भल नहीं राखी तो थंडा रोज सब देहर ना से दही सही हूँ हाउ मत कौन रिपोर्ट है कौन है प्रोब्लेम एक्चुअली कौन सी बस ठियापाई प्रोब्लेम हो खराब भाव आम से राखी चेयर हाँ ये गोड़ थी बस सीन डॉक्टर कौन कहला गोड़ फुला कथा कहले विटामिन नाम कने लूणा कम खाइबो आ तकिया दे तकिया गोड तले रखी के सोइबो जो समस्या कोन जे जति गोड़ फुले तल सेटा सिम्पटम बोली नहीं तो एटा डॉक्टर को मतरे से कहले जे नहीं एटा एक्चुअली विटामिन आ प्लस लूणा फुण जति अधिया माने खाउचंती तो ए दिनसडा हुए देखो कथा मैच करूनी आमे भी से भाविलु कि यहाँ पूर्वपुरुष जहाँ रही आसी पूर्वपुरुष रही आसीचे ये जिनस को या हुए किंतु यहाँ साइंस मेथड रे भूल धारणा आम पचर जो अधा अधा उड़ी जाऊँ कहीं बहुत दिन हो गलाना केत एच उड़ू के वाई उड़ू आउ अधा खंडिया अच्छी हाँ जितने उड़ी जब उड़ी जी आम हाकोली भागन तो एथर आम जाइलु डॉक्टर पाखक बार तारीख ना बार तारीख ना बार तारीख मत मो डेट मन अच्छे मन ना बार तारीख जा बार तारीख डॉक्टर कौन कहले सीटा राखी कह बार तारीख पूर्व आउ थ आम सब मस जाऊ अल्ट्रासाउंड आमर होता 25 नवंबर
ନଭେମ୍ବର ପରେ ଡିସେମ୍ବରରେ ବି ଯାଇଛୁ, ଜାନୁଆରୀରେ ବି ଯାଇଛୁ, ଫେବୃଆରୀ ବି ଗଲୁ, ହେଲେ ଆଉ ଅଲଟ୍ରାସାଉଣ୍ଡ ଲେଖିନାହାନ୍ତି ଡକ୍ଟର କି ଆମେ ବି କରିନୁ। ତ ଆମେ ଯେତେବେଳେ 25 ନଭେମ୍ବରରେ ଯାଇଥିଲୁ ସେଥିରେ ଆମର ଅଲଟ୍ରାସାଉଣ୍ଡ ହେଇଥିଲା। ଏଇ ରିପୋର୍ଟ ଦେଖୁଛି, ଏଇଟା ଅଲଟ୍ରାସାଉଣ୍ଡ ହେଇଥିଲା, ସେଇଥିରେ ବେବିର ୱେଟ୍ ହେଇଥିଲା 309 ଗ୍ରାମ ହେଇଥିଲା ସେତେବେଳେ। ସେତେବେଳେ କେତେ ସପ୍ତାହ ଚାଲିଥିଲା ତ ସପ୍ତାହ 20 ୱିକ୍ ଚାଲିଥିଲା ସେତେବେଳେ, 20 ସପ୍ତାହ ଚାଲିଥିଲା। ତ ଆମେ ଯାଇଥିଲୁ, 309 ଗ୍ରାମ ହେଇଥିଲା ସେତେବେଳେ। ଡକ୍ଟର ଆମେ ତ ଜାଣିନୁ କିଛି, କେମିତି ଜାଣିବୁ ଆ ବିଷୟରେ, ଏଥିରେ ଲେଖା ହେଇଛି ବୋଲି ଜାଣୁଛୁ। ଡକ୍ଟର ଏଇ ରିପୋର୍ଟ ଦେଖିକି ଆଉ ଚେକଅପ୍ ଯାହା କରିବା କଥା କରିକି କହିଲେ କି ସବୁକିଛି ନର୍ମାଲ୍ ଅଛି ଆଉ ଠିକ୍ଠାକ୍ ଅଛି। ତାପରେ ପୁଣି ନେକ୍ସଟ ମନ୍ଥରେ ଯେତେବେଳେ ଗଲୁ ଡିସେମ୍ବରରେ ବି ଦେଖିଲେ, ହେଲେ ଅଲଟ୍ରାସାଉଣ୍ଡ ହେଇନି କିନ୍ତୁ ବ୍ଲଡ଼୍ ଟେଷ୍ଟ ହେଇଥିଲା, ହିମୋଗ୍ଲୋବିନ୍ ଆଉ ୟୁରିନ୍। ସିଏ କହିଲେ କି ଠିକ୍ ଅଛି, ଗ୍ରୋଥ୍ ବି ଠିକ୍ ଅଛି, ସବୁ ଠିକ୍ ଅଛି। ତା ଡିସେମ୍ବର ସରିଗଲା, ଜାନୁଆରୀରେ ବି ଗଲୁ, ଜାନୁଆରୀରେ ବି ସବୁକିଛି ଠିକ୍ ଥିଲା, କେବଳ ହିମୋଗ୍ଲୋବିନ୍ ଆଉ ୟୁରିନ୍ ହେଇଥିଲା, ସେତେବେଳେ ବି ସବୁ ଠିକ୍ ଥିଲା। ତାପରେ ପୁଣି ଯେତେବେଳେ ଫେବୃଆରୀରେ ଗଲୁ ସେତେବେଳେ ସେ କହିଲେ କି ଗ୍ରୋଥ୍ ଟିକେ କମିଯାଇଛି ବୋଲି, କମିଯାଇଛି ଆଉ ଅଲଟ୍ରାସାଉଣ୍ଡ ଲେଖିଲେନି, କହିଲେ ଅଲଟ୍ରାସାଉଣ୍ଡ ଗୋଟେ ମାସ ପରେ କରିବ। ହେଲେ ସେ ନିଜେ ଚେକଅପ୍ କରିକି ଜାଣିପାରିଲେ କି ଗ୍ରୋଥ୍ ଯେତିକି ରହିବା କଥା ସେତିକି ନାହିଁ, ତାଠୁ ଟିକେ କମ୍ ଅଛି। ତ ମୁଁ ସେଥିପାଇଁ କହିଲେ କି ଖାଇବାକୁ ଟିକେ, ଖାଇବା ତ ମୁଁ ମୂଳରୁ ଯେମିତି ଯାହା ଯାହା ସବୁ କହିଥିଲି ସେ ସବୁ ଖାଉଥିଲି ଆଉ ଏବେ ବି ସେଇଆ ହିଁ କହିଲେ, କିନ୍ତୁ ଗୋଟେ ଜିନିଷ ସେ ସବୁଥର ଗଲେ କୁହନ୍ତି ଅଣ୍ଡା କଥାଟା, ସେଇଟା ମୁଁ ଖାଏନି ଯେହେତୁ ଖାଉନି, ଆଉ ତାଙ୍କ ପାଖରେ ହଁ ମାଗୁଛି ବିଚାରେ ଖାଇବାକୁ କହିଲେ ସେଟା ଖାଇବାକୁ କହିଲେ ସେଟା ମୁଁ ଖାଉନି। ଆଉ ବାକି ଯାହା ସବୁ କହିଥିଲେ ଡ୍ରାଇ ଫ୍ରୁଟ୍ସ ଖାଇବା ପାଇଁ, ଫ୍ରୁଟ୍ସ ଖାଇବା ପାଇଁ, ଆଉ ଯେଉଁ ପ୍ରୋଟିନ୍ ପାଉଡ଼ର ଯେଉଁଟା ଲେଖିଥିଲେ କ୍ଷୀରରେ ସେଇଟା, ଆଉ ଆଉ ଶାଗ, ଆଉ ଯେଉଁ ଭେଜିଟେବୁଲ୍ସ, ଆଉ ଡାଲି, ଯାହା ବି ସବୁ କହିଥିଲେ ସବୁ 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 ଖାଉଛି ଖାଉଛି, କିନ୍ତୁ କେବଳ ଅଣ୍ଡାକୁ ଛାଡ଼ି ଆଉ ସବୁ ଖାଉଛି। ହେଲେ କ'ଣ ପାଇଁକି ଗ୍ରୋଥ୍ କମିଲା ଆମେ ତ ଜାଣିନୁ, ଆମେ ବି କେମିତି ବି ଜାଣିବୁ, ସେ ଡକ୍ଟର ହିଁ ଜାଣିଥିବେ କ'ଣ ପାଇଁ କମିଲା କ'ଣ କେମିତି ହେବ। ଆଉ ଆମକୁ କିଛିଟା ମାନେ ସଲ୍ୟୁସନ୍ ଦେଇଛନ୍ତି, ଏମିତି କଲେ ଗ୍ରୋଥ୍ ବଢ଼ିବ। ଆଉ ଦେଖନ୍ତୁ ଏଇଟା ଆମ ହାତ ତ କଥା ନୁହେଁ, ନ୍ୟାଚୁରାଲ କଥା, ଯେମିତି ଠାକୁର ଯେମିତି କରିବେ ତା ସେମିତି ହବ, କିନ୍ତୁ ତାର କିଛି ନିୟମ ଅଛି ଯେଉଁଟା ମାନିବାକୁ ପଡ଼ିବ। ଯେମିତି ଯେମିତି ଧରିନିଅନ୍ତୁ ହେଭି ୱେଟ୍ ଉଠେଇବେନି, ବେଶୀ ଡଇଁ କାମ କରିବେନି, ବେଶୀ ଓଦା ହେବେନି, ବେଶୀ ତଳ ଉପର ହେବେନି, ଶୋଇଲା ବେଳେ କ'ଣ ଆମେ କହିବାର ରିଜିନ୍ ହେଉଛି ଅନ୍ୟମାନେ ବି ଉପକୃତ ହେବେ ଆମକୁ ଶୁଣିକି, ସେଥିପାଇଁ କହୁଛୁ ଯାହାର ପାଦ ବୁଲୁଥିବ ସେମାନେ ଶୋଇଲା ବେଳେ ମୁଣ୍ଡରେ ଯେତିକି ହାଇଟ୍ ଥିବ ତାଠୁ ଗୋଡ଼ ଅଧିକ ହାଇଟ୍ ରହିବ, ମୁଣ୍ଡ ଟିକେ ଡାଉନ୍ ରହିବ, ତ ସେଇଥିପାଇଁ ଗୋଡ ତଳେ କିଛି ଟାଣ ଜିନିଷ ଦେବେ, ନରମ ଜିନିଷ କିଛି ଦେବେନି, ତକିଆ ଦେବେ। ସେ କହିଲେ କି ତକିଆ ଦବିଯିବ, ତକିଆଟା ଦବିଯିବ, ତୁଳା ଅଛି ସେଇଥିପାଇଁ ଏମିତି ଜିନିଷ ଦେବେ ଯୋଉଟା ଦବିବନି, କଣ୍ଠା ହେଲା କି କମଳ ଖମଳ ଏମିତି ସବୁ ଭାଙ୍ଗିକି ଦେଇଦେବେ ଯୋଉଟା କି ଦବିବନି, ତା ତଳେ ଦେଇକି ତା ଦେଲେ ହଁ ତାର ବି ଇଫେକ୍ଟ ପଡିବ, ମାନେ ଗୋଡ ଫୁଲା ହବ ଆଉ ବେବି ଉପରେ ବି ଇଫେକ୍ଟ ପଡିବ, ସେମିତି ସେଇ ହିସାବରେ କରିବେ। ଆଉ ରହିଲା ଆଉ ଖାଇବା ଦେଇଛନ୍ତି, ଆମେ ଗୋଟେ ମାସ ସବୁଯାକ ଯାହା ଯାହା ସବୁ କହିଛନ୍ତି ସବୁ ମାନିକି ଯାଇକି ଅଲଟ୍ରାସାଉଣ୍ଡ କରିବୁ, ଦେଖିବୁ ସେତେବେଳେ ଠାକୁରଙ୍କ ଇଚ୍ଛା ଆଉ ଯାହା ହେଇଥିବ ଯାହା ରିପୋର୍ଟ ହବ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ତାପରେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଖାଇବା ପିଇବା ଯେମିତି ରାକ୍ଷୀ କହିଲେ ଯାହା ବି ଜିନିଷ ଅଛି ତାକୁ ସବୁ ଖାଇବେ, ତାଥିରେ କିଛି ସେମିତି ବାରଣ ନାହିଁ, ଯେତେ ପୁଷ୍ଟିକର ଖାଦ୍ୟ ହିଁ ଖାଇବେ, କିନ୍ତୁ ଏକାବେଳେ ସବୁ ଗାପୁଳି ଭାବରେ ଖାଇବେନି, ମାନେ ଅଳ୍ପ ଅଳ୍ପ ଖାଇବେ କିନ୍ତୁ ବାରବାର ଖାଇବେ, ଭୋକରେ ବାରବାର ଖାଇବେ କିନ୍ତୁ ଏକା ତ ଖାଇଯିବେନି ଯେ ନିଶ୍ୱାସ ପୁରା ବନ୍ଦ ହେଇଯିବ, ସକାଳେ ଖାଇଲି ପୁଣି ଗାଧୁଆଳେ ଖାଇବି ପୁଣି ରାତିରେ ଖାଇବି, ଏମିତି ନୁହଁ ତଣ୍ଟି ଯାଇ ଖାଇବେନି, ନହେଲେ ନିଶ୍ୱାସ ବନ୍ଦ ହେଇଯିବ, କାହିଁକିନା ଏଇକିନା ତାକୁ ବି କଷ୍ଟ ହେଉଛି ନା ଅଧିକା ଖାଇବେ, ତ ଟିକେ ଟିକେ ଖାଇବେ। ଆଉ ଟ୍ରାଏ କରିବେ ସବୁବେଳେ ସାଲାଡ଼ ଆଇଟମ୍ ରଖିବା ପାଇଁ ଖାଇବାରେ, ହଁ ତ ବାକି ରହିଲା କି ଆପଣ କ୍ଷୀର ଖାଇବେ, ବେଶୀ ଚିନି ଖାଇବେ, ଆମେ ଆଉ ଗୋଟେ ଭିଡିଓ ଆଣିବୁ କ'ଣ କ'ଣ ଖାଇବା ଖାଇବା ଆଉ ମୁଁ କ'ଣ କ'ଣ ଖାଉଛି। ଖାଇବା ଉପରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ତା ଉପରେ ମାନେ କୋଉଟା ଖାଇବେ କୋଉଟା ଖାଇବେ ନା କେତେ ଲିମିଟ୍ ଖାଇବେ ସବୁ ଅଛି, ଏଟା ଜାଣିବା କଥା ନିହାତି, କିନ୍ତୁ ଆମର ଏଟା ଫାର୍ଷ୍ଟ ଆମେ ଜାଣିଲୁ, ମୁଁ ସେ ଯାଉଛି ସମସ୍ତଙ୍କୁ ଜଣାଇବା ପାଇଁ, ଆମେ ଆମକୁ ମୂଳରୁ ଡକ୍ଟର କହିଥିଲେ ଆମେ ଖାଲି ଖାଇଲି ଆଉ ମାନୁଥିଲୁ ନାଇଁ ମାନୁଥିଲୁ ଯେ ଏତେ ତା ପୁରା କ'ଣ ମାନୁଛେ
ସିନ୍ସିୟର ନଥିଲୁ କାହିଁକି ନା ଆମର ସବୁ ମୂଳରୁ ନର୍ମାଲ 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 ଥିଲା କହନ୍ତି ନା ମାନେ ଚିଙ୍କିଲେ କଣ ଏମିତି ଗୋଟେ ଅଛି ଛିଙ୍କିଲେ ନା ସେ ଢଗ ଭୁଲ କଥା ମୁଁ ବି ଜାଣିନି ପଢିଲେ ଜାଣିବେ ଯୋଉ ଏମିତି ମାନେ ସେମିତି ଆମେ ଆମର କିଛି ପ୍ରୋବ୍ଲେମ ବି ନଥିଲା ଯାହା ଖାଉଥିଲେ ତ ଠିକ ଅଛି ବୋଲି କହିଦେଉଥିଲେ ଡକ୍ଟର ସେତେବେଳେ ଜଣାପଡ଼ୁଥିଲା ଯେହେତୁ ବେବି ଛୋଟ ଥିଲା ତ ଏବେ ଜଣାପଡ଼ୁଛି ଯେହେତୁ ବେବିର ସବୁ ମାନେ ଯେମିତି ହାତ ଗୋଡ଼ ସବୁ ହେଇଗଲା ନା ଜାଣିପାରୁଛନ୍ତି କେଉଁଟା କ'ଣ ଅଛି ତ ସେଇଥିପାଇଁ ତ ନେକ୍ସଟ ରିପୋର୍ଟ ଆମେ ନିଶ୍ଚୟ ଜଣେଇବୁ ଆଉ ନେକ୍ସଟ ରିପୋର୍ଟ ପରୁ ଆଉ କ'ଣ କ'ଣ ଖାଇବା ଆଉ ଠିକ କେଉଁଟା ଖାଇବେ କେଉଁ ଟାଇମ୍ରେ ଆଉ କେତେ ଲିମିଟ୍ ଖାଇବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ କମେଣ୍ଟ କଲେ ନ ଜାଣି ନଜାଣି ଆମେ ଜଣେଇବୁ ପଢିଲେ ବହୁତ କଷ୍ଟ ହୁଏ କାହିଁକି ସମସ୍ତେ ଗୋଟେ ଘାବରେଇ ଯାଆନ୍ତି ଘାବରେଇ ଯାଆନ୍ତି ଯେତେ ଡକ୍ଟର କହିବ କହିଦେବ ଝାଳ ହେଇଯିବେ ଯେତେ କହିଦେବ କି ୱେଟ୍ ଠିକ ନାହିଁ ଏବେ ସବୁ ଠିକ ଅଛି କିନ୍ତୁ ବେବିର ଟିକେ ଏଇ ଜିନିଷଟା ପ୍ରୋବ୍ଲେମ ଆପଣ ସେଠି ପୁରା କାପାଣିକି ଅନେଇବେ ଘଣ୍ଟେ ଘଣ୍ଟେ ହାର୍ଚ୍ଚ ଫର୍ଚ୍ଚ କରିଯିବ ତ ସେଇଥିପାଇଁ ଏଇ ଜିନିଷଟା ସମସ୍ତେ ଆପଣ ଆପଣ ମାମା ମାଆଙ୍କୁ ହେଲେ ବାପାଙ୍କୁ ଜଣେ ବାପାଙ୍କୁ କ'ଣ ହେଲା ଏମିତି କହିଲା ନାମ ଓ କ'ଣ କରିବା ଦଶ ଜଣଙ୍କୁ ପଚାରିବେ ସିଏ ପୁରା ଟେନସନ୍ କଥା ତା ଆଗରୁ ଭଲସେ ଭାବନ୍ତୁ ମାନେ ଚିନ୍ତା କରନ୍ତୁ ବସନ୍ତୁ ଆରାମସେ ରିଲାକ୍ସ କରନ୍ତୁ କାହିଁକି ନା ଯଦି ମା ଟେନସନ୍ ନବ ବେବି ଉପରେ ଇଫେକ୍ଟ ପଡ଼ିବ ରହିଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣେଇବୁ ଆଉ କ'ଣ ଖାଇବେ କ'ଣ ନାହିଁ ଏବେ ଆମକୁ ଆଜ୍ଞା ଦିଅନ୍ତୁ ରହିଲୁ ନମସ୍କାର ରିପୋର୍ଟ ଗଳିପଡ଼ିଲା।